ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରୀ ନାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ବ୍ରହ୍ମପୁରୀ ନାନୀ। ତ ଆଜି ହେଉଛି ସାତପୁରୀ ଅମାସ୍ୟା, ବୁଝିଲେ ନା? ତ ସେଇଥିପାଇଁ ହେଲେ ମୁଁ ଭାବିଲି ଘରଟେ ସାତପୁରୀ ବନାଏ। ଆମର ଏପଟେ ସାତପୁରୀ ଅମାସ୍ୟାରେ ସାତପୁରୀଟା ଯେଉଁ ବନା ହେଉଛି, ଆମ ଆଡ଼େ ଟିକେ ପିଠା ଆକାରରେ ବନା ହେଉଛି, କିନ୍ତୁ ଆମର ଇଆଡ଼େ ଟିକେ ହାଲୁଆ ଟାଇପ୍ର ବନା ହେଉଛି। ତ ଏବେ ମୁଁ ପ୍ୟାନ୍ ଗରମ କରି ବେଶୀ ଟିକେ ରାଶି ନେଇକି ତାକୁ ଭାଜି ଦେଇଛି। ଆପଣ ରାଶିକୁ ଭାଜିଲା ପରେ ଟିକେ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡ କଲିନି। ମୁଁ କିସ କଲି ନା, ଏମିତି ଖାଲି ଭାଜିକି ରଖିଦେଲି। ହେଲା, ତାପରେ ମୁଁ କିସ କଲି, ଆଉ ଥରେ ସେ ପ୍ୟାନ୍ରୁ ରାଶି ଯାହା ବାହାର କରିଦେଲି, ସେଥିରେ ଆଉ ଥରେ ମୁଁ ପକେଇଲି ଗହମ ଚୁନା। ଗହମ ଚୁନା ହେଲେ ବୁଝୁଛ ନା, ଅଟା ବୋଲେ ତମେ ଯେଉଁ ବୋଲୁଛ, ଅଟା ଯେଉଁ ରୁଟି ହେଉଛି ହେଲା, ସେଇଟା ଆମେ ଗହମ ଚୁନା ବୋଲୁଛୁ। ହେଲେ ଗହମ ଚୁନାଟା ଭଲ ଭାଜି ହେଇଗଲା ପରେ ଦେଖୁଛ ନା, ତାର କଲର୍ଟା କେମିତି ବଦଳିଗଲା। ହେଲେ ତାପରେ ତାକୁ ଆଉଥରେ ଗୋଟେ ଅଲଗା ଜାଗା କାଢ଼ିକି ଆଉଥରେ ପ୍ୟାନ୍ଟା ଟିକେ ଗରମ କରିବାକୁ ବସେଇଦେଲି। ତାହିଁରେ କିସ କରି ଜାଣିଛ ନା, ସୁଜି ପକେଇଲି। ସୁଜି ପକେଇଲି ବୋଲେ ସୁଜି ମୋତେ ଅଳ୍ପ ଇଚ୍ଛା ତ ଅଳ୍ପ ପକେଇଛି, ତମେ ଚାହିଁଲେ କମ୍ ବେଶୀ ବି ପକେଇ ପାରିବ। ହେଲେ ତାକୁ ହେଲେ ସୁଜିଟା ଟିକେ ଭଲ ଭାଜିବାର ଅଛି ନା, ନହେଲେ କେମିତି ହେବ? ତ ଭଲ ଭାଜିବ ତାକୁ। ସୁଜିଟା ତ ଅଳ୍ପରେ ଧାଇଁ ଧାଇଁ ଭାଜି ହେଇଯିବ। ଆଉ ଧାଇଁ ଭାଜି ହେଲା ପରେ ଆଉଥରେ ତାକୁ ହେଲେ ଗୋଟେ ଜାଗାକୁ କାଢ଼ିଦେବ। ହେଲା କେ, ଏବେ ଆଉଥରେ ସେ ପ୍ୟାନ୍ଟା ପୋଛାପୋଛି କରି ଧରି ପଳେଇଲି, ତାକୁ ଆଉଥରେ ଗରମ କରିଦେଲି, ଆଉଥରେ ଘିଅ ଟିକେ ପକେଇଦେଲି। ତାହିଁରେ ଘିଅ ଟିକେ ପକେଇ ଦେଇକି ଏବେ ମୁଁ କିସ କରି ଜାଣିଛ ନା, ତାହିଁରେ ଭାଲିଆ ଚାଉଳ ଟିକେ ଭାଜିଦିଏ। ହେଲେ ତମେ ଯେଉଁଟାକୁ କାଜୁ ବେଲୁଛ, ଆମେ ସେଇଟାକୁ ଭାଲିଆ ଚାଉଳ ବେଲୁଛୁ। ଆଉ ସେଥିପାଇଁ ଭାଲିଆ ଚାଉଳଟାକୁ ଭଲ ହେଇକି ଭାଜିବ। ଭଲ ହେଇକି ସେଇଟା ଟିକେ ରଙ୍ଗଟା ତାର ବଦଳିବ, ବ୍ରାଉନ୍ କଲର୍ ରଙ୍ଗ ହେବ। ଦେଖୁଛ ନା, ମୁଁ ଆଗରୁ ଟିକେ ଭାଲିଆ ଚାଉଳ ଟିକେ ଭାଜି ରଖିଦେଇଥାଉଛି। କମେ ପୋକ ଲାଗିଯାଉଛି ନା ବେଶୀ ଦିନ ରହିଲେ, ସେଥିପାଇଁ ଟିକେ ମୁଁ ଗରମ କରିବା ରଖିଦେଇଥାଉଛି। ସେଥିପାଇଁ ତ ମୁଁ ଆଗରୁ ଟିକେ ରଙ୍ଗ ରଙ୍ଗ ଦୁଶୁଥିବ। ହେଲେ ଏବେ ଆକୁ ଭଲ ହେଇକି ଆଉଥରେ ମୁଁ ଭାଜୁଛି। ହେଲା କି, ଭଲ ଭାଜିଲା ପରେ ଆକୁ ଗୋଟେ ଜାଗାକୁ କାଢ଼ିଦିଏ। ତାପରେ କିସ କରି ଜାଣିଛ ନା, ତାହିଁରେ ଆଗା ସେ ପ୍ୟାନ୍ରେ ଆଗା ଆଉ ପାଣି ଟିକେ ପକେଇଦେଲି। ପାଣି କିସ କରିବ ନା, ଯେତିକି ଗହମ ସୁଜି ସବୁ ଯେଉଁ ନେଇଛ, ସେ କ୍ୱାଣ୍ଟିଟିରେ ଆଗା ପାଣି ପକାଇବ। ହେଲା କି, ତାପରେ ଚିନି ଟିକେ ପକାଇବ। ଚିନି ଟିକେ ନାହିଁ, ବେଶୀ ଟିକେ ପକାଅ। ତମକୁ ଯଦି ମିଠା କମ୍ ଇଚ୍ଛା ହେଲେ କମ୍ ପକାଇବ, ଆଉ ବେଶୀ ଇଚ୍ଛା ହେଲେ ଗଲେ ଅଧିକ ଟିକେ ପକାଇବ। ହେଲା କି, ତମ ଉପରେ ଡିପେଣ୍ଡ କରେ, ଆଉ ତମେ ଯେମିତି ଇଚ୍ଛା ତମକୁ। ହେଲା ନା, ତାପରେ ସେ ସବୁ ଚିନି ଫିନି ସବୁ ମେଲ୍ଟ ହେଇଗଲା ପରେ ଏ ଯେତିକି ରଖିନ କି, ଏ ଯେଉଁ ସୁଜି ଆଉ ସେ ଯେଉଁ ଗହମ ଚୁନା, ରାଶି ଆଉ କିସ ରଖିଥିଲ, କାଜୁ, ଏ ସବୁ ଜାଗାକୁ ଗୋଟେ କରିଦେବ, ଆରେ ପକାଇଦେବ। ହେଲା, ପକେଇକି ଭଲକି ଘାଣ୍ଟିବ, ଏ ଭଲକି ଘାଣ୍ଟିବ। ଆଉ ଯଦି ତମକୁ କେଉଁଠି ଲାଗିଲା ଟିକେ ଘିଅ ଦରକାର ବୋଲି କହିଲେ, ଘିଅ ହେଲେ ଟିକେ ପକାଇଦେବ। ହେଲା କି, ଘିଅ ଟିକେ ପକେଇ ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିବ। ଘାଣ୍ଟିଲା ପରେ ତ ହେଇଯିବ। ଆଉ କିସ, ତା ଉପରୁ ଟିକେ କାଜୁ ଟିକେ, କିସମିସ୍ ଟିକେ, ଏମିତି କିସ୍ କିସ୍ କରି ସବୁ ସଜେଇ, ଯଦି ସଜେଇ ଦବ, ତାପରେ ଭୋଗ ଲଗେଇଦବ ମହାପ୍ରଭୁଙ୍କ ପାଖରେ। ମୁଁ ତ ସିନ୍ଧିଆ କରିଛି, କିଏ କେମିତି କରିଛି ମୁଁ ଜାଣିନି, ମାତ୍ର ମୁଁ ସିନ୍ଧିଆ କରିଛି। ସେଥିପାଇଁ ଭାବିଲି ଆଜି ମୁଁ ତ ଏମିତି କରିଛି, ଭିଡ଼ିଓଟେ ପକେଇ ଦେଇ ଦେଖିବା କେମିତି ଲାଗିବ ଲୋକମାନଙ୍କୁ, ଆଉ ଲୋକ ସବୁ କେମିତି ଭଲ କହେ କି ଖରାପ କହେ। ଆଉ ଦେଖ, ତମକୁ ଯଦି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, ଯେଉଁ ବୋଲଛ ସେୟାର କରିବ। ଆଉ ଏସବୁ ବୋଲଛ, ଚ୍ୟାନେଲଟାକୁ ଯେଉଁ ସବସ୍କ୍ରାଇବ୍ କରିବାର ଅଛି ବୋଲି କହିଲେ ସବସ୍କ୍ରାଇବ୍ କରିଦେବ। ହେଲା କି, ଆଗକୁ ଏମିତି ବ୍ରହ୍ମପୁରିଆ ସବୁ ଭାଷାରେ ତମମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇକି ପଠେଇବି। ହେଲା କି, ହଉ ରଖୁଛି, ଆଜିର ଭିଡ଼ିଓ ଏଇଠି ବନ୍ଦ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ।